ଶୁଣିଲା ବେଳକୁ ଛାତିରେ ଛନକା ପଶିଯାଏ। ହେଲେ ବାତ୍ୟାର ନାଁ ଶୁଣିଲେ ବେଳେବେଳେ ହସ ଲାଗେ, ଯେମିତିକି ତିତିଲି, କ୍ୟାଟ୍ରିନା, ଲିଜା, ଲିଆରି, ବୁଲବୁଲ, ଫାଇଲିନ ଇତ୍ୟାଦି। ଏ ନାଁ ଗୁଡ଼ାକ ବିଗତ ଦିନରେ ମହିଳାମାନଙ୍କ ନାଁକୁ ଆଧାର କରି ଦିଆଯାଇଥିଲା, ଆଉ ଏ ସମସ୍ତ ବାତ୍ୟା ଅତି ଭୟଙ୍କର ଥିଲା। ଗବେଷଣା କହୁଛି ମହିଳାଙ୍କ ନାମଧାରୀ ବାତ୍ୟାଗୁଡ଼ିକ ଭାରି ସାଂଘାତିକ। ଆମେ ଅନେକ ବାତ୍ୟାକୁ ଅତି ନିକଟରୁ ଦେଖିଛେ, ତେବେ ଆପଣମାନେ କେବେ ଭାବିଛନ୍ତି କି ଏହି ବାତ୍ୟାଗୁଡ଼ିକ ମଧ୍ୟରେ କିଛି ପୁରୁଷ ଏବଂ କିଛି ମହିଳା ନାମଧାରୀ ବାତ୍ୟା ରହିଛି? ସେତିକି ନୁହେଁ, କୁହାଯାଉଛି କି ମହିଳା ନାମଧାରୀ ବାତ୍ୟା ଅଧିକ ଘାତକ। ଏଗୁଡ଼ିକ ଅଧିକ ଜୀବନ ନେବା ସହ ବ୍ୟାପକ କ୍ଷୟକ୍ଷତି ଘଟାଇଥାନ୍ତି। ପୁରୁଷ ନାମଧାରୀ ବାତ୍ୟା ହାରାହାରି 15.15 ମୃତ୍ୟୁର କାରଣ ସାଜୁଥିବା ବେଳେ ମହିଳା ନାମଧାରୀ ବାତ୍ୟା କ୍ଷେତ୍ରରେ ଏହା 41.84 ରହିଛି। ଆଜ୍ଞା ହଁ, ଏ କଥା ଆମେ କହୁନାହୁଁ, ଏକ ରିପୋର୍ଟରୁ ଏହା ଖୁଲାସା ହୋଇଛି। ବାତ୍ୟାର ନାମକରଣ ଭୌଗୋଳିକ ସୃଷ୍ଟି ଓ ପ୍ରଭାବ ଅନୁସାରେ କରାଯାଏ। କିଛି ପରିଚିତ ନାମ ମଧ୍ୟରେ କ୍ୟାଟ୍ରିନା, ଲିଜା, ଲିଆରି, ବୁଲବୁଲ, ନିସର୍ଗ, ଅମ୍ଫାନ, ନିବାର, ଫାଇଲିନ ଆଦି ରହିଛି। ପୁରୁଷ ଓ ମହିଳାଙ୍କ ନାମାନୁସାରେ ଏଗୁଡ଼ିକର ନାମ ଦିଆଯାଏ। ଭାରତ ସମେତ 13 ଦେଶ କ୍ରମାନ୍ୱୟରେ ବାତ୍ୟାର ନାମକରଣ କରିଥାନ୍ତି। ଏକ ଅଧ୍ୟୟନରୁ ବାତ୍ୟାର ନାମକୁ ନେଇ ଏକ ବଡ଼ ତଥ୍ୟ ସାମ୍ନାକୁ ଆସିଛି। ମହିଳା ନାମଧାରୀ ବାତ୍ୟାଗୁଡ଼ିକ ତୁଳନାତ୍ମକ ଭାବେ ଅଧିକ ଘାତକ। ଗବେଷକମାନଙ୍କ କହିବାନୁଯାୟୀ ମହିଳାମାନେ ସାଧାରଣତଃ ସ୍ନେହବତ୍ସଳ ଓ ଦୟାଳୁ। ସେମାନେ ବିଶେଷତଃ କାହାର ଅନିଷ୍ଟ କରିବାକୁ ଚାହିଁନଥାନ୍ତି। ସେହି ଦୃଷ୍ଟିରୁ ମହିଳା ନାମଧାରୀ ବାତ୍ୟାକୁ ନେଇ ଲୋକମାନେ ଅଧିକ ଚିନ୍ତିତ ନଥାନ୍ତି। ବାତ୍ୟା ବେଶୀ କିଛି କ୍ଷୟ ନ ଘଟାଇବା ଭାବେ ସତର୍କତା ଅବଲମ୍ବନ କରିନଥାନ୍ତି, ଆଉ ପରେ ବାତ୍ୟା ଆସି ସବୁ ଛାରଖାର କରି ଚାଲିଯାଏ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ସ୍ୱାସ୍ଥ୍ୟ ସବୁଠୁ ବଡ଼ ସମ୍ପଦ, ମାତ୍ର ଆପଣ ସଚେତନ କି? ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ ଖାସ୍ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଆମର ବିଶେଷ କାର୍ଯ୍ୟକ୍ରମ ପ୍ରେସ୍କ୍ରିପ୍ସନ, ଯେଉଁଠି ଆପଣ ସିଧାସଳଖ କଥା ହୋଇପାରିବେ ବଛା ବଛା ଅଭିଜ୍ଞ ଡାକ୍ତରଙ୍କ ସହ। ପ୍ରତି ରବିବାର ଅପରାହ୍ନ 3:30 ରେ କେବଳ ଅର୍ଗସ୍ ନ୍ୟୁଜ୍।